କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ଆମେ ନିଜକୁ ସୁସ୍ଥ ରଖିବା ସହ ନିଜ ପରିବାରକୁ ମଧ୍ୟ ସୁସ୍ଥ ଓ ସୁରକ୍ଷିତ ରଖିପାରିବା, ତେବେ ଏହି ଅବସରରେ କଳ୍ପନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ 42 ନମ୍ବର ୱାର୍ଡ଼ରେ ଥିବା ବୁଦ୍ଧେଶ୍ୱରୀ କମ୍ୟୁନିଟି ସେଣ୍ଟରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ବିଭିନ୍ନ ଅଣସଂକ୍ରାମକ ରୋଗ ଏବଂ ତା'ର ନିରାକରଣ ତଥା ସର୍ଭିକାଲ କ୍ୟାନ୍ସର ଓ ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗ ସମ୍ବନ୍ଧରେ ମହିଳାଙ୍କ ସଚେତନ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ମେଡ଼ିସିନ ମଧ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟଟିକୁ 42 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ମିଳିତ ସହାୟତା କ୍ରମେ ସଫଳ ରୂପାୟନ ହୋଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଆଇ ମିଡ଼ିଆ। ମୁଁ ହେଉଛି ନିଗମ ସାହୁ, ପବ୍ଲିକ ହେଲ୍ଥ ମ୍ୟାନେଜର, ୟୁପିଏଚସି କଳ୍ପନା। ଆମର ଆଜି ୟୁପିଏଚସି କଳ୍ପନା ଦ୍ୱାରା ଆୟୋଜିତ ହେଇଛି ଗୋଟେ ଏନସିଡି କ୍ଲିନିକ ସ୍କ୍ରିନିଂ, ଯୋଉଟାକି ଅଣସଂକ୍ରାମକ ରୋଗ। ଏଥିରେ ଆମର ବେସିକାଲି ଦିଦିମାନେ ଅଛନ୍ତି, ଫାର୍ମାସି ଅଛନ୍ତି, ଡକ୍ଟର ଅଛନ୍ତି ଏବଂ ଆମର ଆଶା ଦିଦିମାନେ ବି ଅଛନ୍ତି ଏବଂ ମାସ୍ ମେମ୍ବର ମାନେ ଅଛନ୍ତି, ଯୋଉମାନେ କି ଆମର ୟୁପିଏଚସି କଳ୍ପନା ଦ୍ୱାରା ନିର୍ଦ୍ଧାରିତ ଅଛନ୍ତି। ତ ଏଥିରେ ଆମେ ବେସିକାଲି କରୁଛୁ ସ୍କ୍ରିନିଂ। ଆମର ଡାଇବେଟିସ୍ ରହୁଛି, ହାଇପରଟେନସନ ରହୁଛି, ଆଉ କ'ଣ ରହୁଛି, ହିମୋଗ୍ଲୋବିନ୍ ଟେଷ୍ଟ ରହୁଛି ଏବଂ oral cancer, breast cancer, cervical cancer, ଏମାନଙ୍କୁ ସ୍କ୍ରିନିଂ ହେଉଛି ଆଉ କାଉନସିଲିଂ ମଧ୍ୟ ହେଉଛି। ତ ଏଥିରେ ବେସିକାଲି ଆମେ ଏଇ କ୍ୟାମ୍ପରେ ଯୋଉ ଅର୍ଗାନାଇଜ କରିଛୁ, ଏଇଟା ଆମର ରହୁଛି ମେଡିସିନ ଆମେ ଡିଷ୍ଟ୍ରିବ୍ୟୁସନ କରୁଛୁ ଫ୍ରିରେ, ଆଉ ଆମର କାଉନସିଲିଂ କରୁଛୁ ଫ୍ରିରେ ଏବଂ ତାଙ୍କୁ ଡାଇଗ୍ନୋସିସ୍ କରୁଛୁ। ଟେଷ୍ଟ ବି ହେଉଛି, ହିମୋଗ୍ଲୋବିନ୍ ଟେଷ୍ଟ ବି ହେଉଛି। ତ ଏଇଟାରେ ଆମର ଆପ୍ରୋକ୍ସିମେଟଲି ଆଜି 100ରୁ ଉର୍ଦ୍ଧ୍ୱ ଲୋକ ବି ମଧ୍ୟ ହେବେ। ଆଶା ଦିଦି ମାନେ ସମସ୍ତଙ୍କୁ କମ୍ୟୁନିକେଟ 2 ଦିନ ଆଗରୁ ମଧ୍ୟ କରିଛନ୍ତି। ତ 42 ନମ୍ବର ୱାର୍ଡରେ ଆମର ଏଇଟା ହେଉଛି। ୟୁପିଏଚସି କଳ୍ପନା ଦ୍ୱାରା ସବୁ ୱାର୍ଡରେ ମଧ୍ୟ କଭର କରାଯିବ। ତ ଏଇଟା 42 ନମ୍ବର ୱାର୍ଡରେ କରୁଛୁ ଆଜି ଏଇଠି। ତ ଏଥିରେ ସବୁ ଆମର କଭର ହେଉଛନ୍ତି। ହଁ, ଡେଙ୍ଗୁ ପାଇଁ ତ ଆମେ ବହୁତ ସଚେତନତା କରୁଛୁ ଆମର ବିଏମସି ତରଫରୁ ଏବଂ ୟୁପିଏଚସି ତରଫରୁ। ଆମର ଡ୍ରାଏ ଡେ ବି ଆମର ପର ୱିକରେ ହେଉଛି, ଦୁଇଥର ହେଉଛି ଡ୍ରାଏ ଡେ ଆମ ୟୁପିଏଚସି କଳ୍ପନା ଦ୍ୱାରା। ଏବଂ ଆମର ଯୋଉ ମହିଳା ଆରୋଗ୍ୟ ସମିତି ଅଛନ୍ତି, ସେମାନେ ୱାର୍ଡ ୱାଇଜ ବା ମାନେ ବସ୍ତି ୱାଇଜ ସେମାନେ ଆମର ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ମୁଁ ମେନକା ପତି। ମୁଁ ହେଉଛି ମହିଳା ସ୍ୱାସ୍ଥ୍ୟକର୍ମୀ, ଆମର 42 ନମ୍ବର ୱାର୍ଡ ମହିଳା ସ୍ୱାସ୍ଥ୍ୟକର୍ମୀ। ଆମର ଆଜି ଆମର ୟୁପିଏଚସି କଳ୍ପନା ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ସ୍ପେଶିଆଲି ଆମର ଏଇଟା ଏନସିଡି କ୍ୟାମ୍ପ, ମାନେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟାକି ଆମର ରହୁଛି କ'ଣ, ଡାଇବେଟିସ୍ ରହୁଛି, ଆମର ବ୍ଲଡ୍ ପ୍ରେସର ରହୁଛି, ତା ସହିତ ଯେତିକି କ୍ୟାନ୍ସର, ଆମର oral cancer, breast cancer, cervical cancer ସବୁ ରହୁଛି। ଆଉ ଆଜି ଆମ କଳ୍ପନାର ଯେତିକି ଷ୍ଟାଫ୍ ଅଛନ୍ତି, ସବୁ ୱାର୍ଡରୁ ଆମ ଏରିଆରେ ଅଛନ୍ତି ମହିଳା ସ୍ୱାସ୍ଥ୍ୟ ମାନେ, ଆମର ପବ୍ଲିକ ହେଲ୍ଥ ମ୍ୟାନେଜର, ଆମର ଡାଟା ଆସିଷ୍ଟାଣ୍ଟ, ଆମର ନର୍ସିଂ ଅଫିସର, ଫାର୍ମାସିଷ୍ଟ ଆଉ ଆମର ୱାର୍ଡ ସବୁ ଆଶା ଦିଦିମାନେ ଆଉ ଅଙ୍ଗନବାଡ଼ି ମାନେ, ମାସ୍ ମେମ୍ବର, ସମସ୍ତଙ୍କର ସହଯୋଗରେ ଆମର ଏଇ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଆଉ ଗୋଟେ ହେଉଛି, ଆମର କର୍ପୋରେଟର ସାର୍ ବି ଆମକୁ ପରମିସନ ଦେଇଛନ୍ତି ଆଉ ସହଯୋଗ ବି କରିଛନ୍ତି। ଏଇ ହେଲ୍ଥ କ୍ୟାମ୍ପକୁ କରିବା ପାଇଁ କମ୍ୟୁନିଟି ହଲକୁ ଆଲାଉ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଏଇଠି ସ୍ୱାସ୍ଥ୍ୟ ପରୀକ୍ଷା ହଉଛି। ସ୍ୱାସ୍ଥ୍ୟ ପରୀକ୍ଷା ହଉଛି ଯେ ଆମେ ଆସିଛୁ ଔଷଧ ପାଇଁ। ଯାହାର ଯୋଉ ବେମାର ଅଛି, ସବୁ ଦେଖେଇବା ପାଇଁ ଆସିଛୁ। ଆସିକିରି ଆମେ ଔଷଧ ନେଉଛୁ, ସ୍ୱାସ୍ଥ୍ୟ ପରୀକ୍ଷା ଦେଖାଉଛୁ, ଆମର ଦେଖୁଛୁ। ଆଜି ଆଜି ସକାଳ 10ଟାରୁ ଆରମ୍ଭ ହେଲାଣି, ଦିନ 2ଟା ପର୍ଯ୍ୟନ୍ତ। ଆଉ ସମସ୍ତେ ଏମିତି ଗାଁ, ସାହି, ବସ୍ତିର ଲୋକ ସମସ୍ତେ ଆସିକିରି ଔଷଧ ମାଗିକିରି ନେଉଛନ୍ତି, ଦେଖାଉଛନ୍ତି, ଦେହ ଦେଖାଉଛନ୍ତି, ଦେଖେଇକିରି ଦେହ ପରିଷ୍କାର କରିକି ଯାଉଛନ୍ତି। ସରକାରକୁ ଏଥିପାଇଁ ଧନ୍ୟବାଦ।